ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଗୁରୁବାରର ଭିଡ଼ିଓଟା ଦେଖିପାରୁଥିବେ। ଆଉ ଏଇଟା ତ ଗୁଡ଼୍ ଇଭିନିଂ ହେଇଗଲାଣି ମୁଁ ଏଡ଼ିଟିଂ କଲା ଟାଇମ୍ରେ। ଆଉ ଏଇଟା ତ ମୁଁ ସବୁ ପୂଜା ବିଧି ସାରି ଦେଇଥିଲି। ଏଇଟା ତ ସବୁଦିନର ପୂଜା, ଆପଣମାନେ ତ ଦେଖୁଥିବେ, ଆଉ କ'ଣ ବା କହିବି। ମୁଁ ଗୋଟେ ଏମିତି ଗୋଟେ ମୋର ସ୍ମୃତି କି କିଛି ବି ଆପଣ କହିପାରିବେ, ମୁଁ ଗୋଟେ ଏମିତି କିଛି ଭୁଲ କରିଥିଲି ଯେଉଁଥିପାଇଁ ମା' ମୋତେ ଗୋଟେ ଦଣ୍ଡ ଦେଇଥିଲେ। ମା' ମହାଲକ୍ଷ୍ମୀ ମୋତେ ଗୋଟେ ଦଣ୍ଡ ଦେଇଥିଲେ ଆଉ ମୋ ଉପରେ ରାଗିଥିଲେ। କେମିତି ରାଗିଥିଲେ, ମାନେ ସେଇଟା ମୋର ଭୁଲ ଥିଲା ବୋଲି ତ ମୁଁ ବାହାଘର ପୂର୍ବରୁ ସେଇଟା ଜାଣିପାରୁନଥିଲି ଯେ ସେଇଟା ମୋର ଭୁଲ ଥିଲା, କିନ୍ତୁ ବାହାଘର ପରେ ମୁଁ ଜାଣିପାରିଲି ଯେ ସେଇଟା ମୋର ଭୁଲ ଥିଲା। ସେଥିପାଇଁ ମା' ମୋ ଉପରେ ରାଗିକି ଏମିତି ଘରେ ଗୋଟେ ବାହାଘର କରିଦେଇଥିଲେ ଯେଉଁଠି ତାଙ୍କର ପୂଜା ହେଉନି, ଆଉ ଯାହାକୁ ମୁଁ ବହୁତ ଖୋଜିବି, ବହୁତ ଖୋଜିବି, ଏମିତି ଗୋଟେ ଭାବି, ମାନେ କ'ଣ କହିବି। ତାପରେ ମୁଁ ତାପରେ ସେଇଟା କେମିତି ରିଏଲାଇଜ୍ କଲି, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ମୁଁ ତ କହିବି ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ ଜଲ୍ଦି ନେଇକି ଆସିବି, ଆଉ ଆପଣମାନେ ଯଦି କହିବେ ନେଇକି ଆସିବି। କିନ୍ତୁ ମୁଁ ସେ ଦିନଟା କେବେ ଭୁଲି ପାରୁନି ଯେ ଏତେ ଛୋଟ ଛୋଟ ଜିନିଷରେ ମା' ଆମକୁ ବହୁତ ତାଗିଦ କରନ୍ତି। ମୁଁ ମାଆକୁ ତ କୁହେ ଯେ ମା', ମୁଁ କିଛି ଭୁଲ କରେ ତ ମୋତେ କ୍ଷମା କରିବୁ, ଆଉ ଯଦି କିଛି ଭୁଲ କରୁଛି ମୋ କାନ ଧରିକି ମୋତେ ଶିଖେଇବୁ ଯେ ତୋର ଏଇଟା ଭୁଲ ବୋଲି। ମା' ମୋତେ ସେମିତି ହିଁ କିଛି ଶିକ୍ଷା ଦେଇଥିଲା। ସେ ଶିକ୍ଷାଟା କ'ଣ ଥିଲା, ମୁଁ ଆପଣଙ୍କୁ ନିଶ୍ଚୟ ଗୋଟେ ଭିଡ଼ିଓ କରିକି କହିବି। ଆଉ ଆପଣମାନଙ୍କୁ ଏ ଗୁରୁବାର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ କହିବେ। ଆଉ ମୋ ଝିଅ ତ ହୋଲି ଦିନ ତା ସାଙ୍ଗ ଘରକୁ ଯାଇନଥିଲା ବୋଲି ସେ କାଲି ତାଙ୍କ ଘରେ ଯାଇକି ହୋଲି ସେଲିବ୍ରେସନ୍ କରିକି ଆସିଛି। ଆଉ ମୋ ଝିଅକୁ ନିଶ୍ଚୟ ବ୍ଲେସ୍ କରିବେ। Good night.